ଅମରେଶ ରାଉତ ସେ ସହଯୋଗୀ ବୋଲି ମୁଖ୍ୟ ଆସାମୀର ସହଯୋଗୀ ବୋଲି ତାକୁ ପୋଲିସ କାଲି ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି କୋର୍ଟକୁ। ତାକୁ କୋର୍ଟ ରିମାଣ୍ଡ କରିଛନ୍ତି ଏବଂ ସେ ବେଲ୍ ପିଟିସନ୍ ଫାଇଲ୍ କରିଛି। ସେ ବେଲ୍ ପିଟିସନ୍ 23 ତାରିଖ ରହିଛି ଶୁଣାଣି ପାଇଁ, ଆସାମୀ 23 ତାରିଖ ନା ଆଗାମୀ 23 ତାରିଖ ଶୁଣାଣି ପାଇଁ ରହିଛି। ରାକେଶର ଆଜି ଜଣେ ତାଙ୍କର ଓକିଲ ଆଜି ବେଲ୍ ପିଟିସନ୍ ଫାଇଲ୍ କରିଛନ୍ତି, ଆମକୁ କପି ସର୍ଭିସ୍ କରିଛନ୍ତି। ସେଇଥିରୁ ମୁଁ ଜାଣିବାକୁ ପାଇଲି ଯେ ସେ ରାକେଶର ଆଜି ପ୍ରଥମ ଥର ପାଇଁ କୋର୍ଟରେ ବେଲ୍ ପିଟିସନ୍ ଫାଇଲ୍ ହେଇଛି। ହଁ ଚାଲି ତଦନ୍ତ ଚାଲିଛି। ଆଉ ଗୋଟେ ମୁଖ୍ୟ ଆଉ ଗୋଟେ ଆସାମୀ ମଧ୍ୟ ଯିଏ ସହଯୋଗୀ, ସେ ଏପର୍ଯ୍ୟନ୍ତ ତାକୁ ଗିରଫ କରାଯାଇପାରୁନି, ସେ ଫେରାର ହୋଇଯାଇଛି। ପୋଲିସ ତାକୁ ଖୋଜୁଛନ୍ତି ଆରେଷ୍ଟ କରିବା ପାଇଁ, ଆରେଷ୍ଟ କରିବେ ତା ଭିତରେ ସେ ଚାର୍ଜସିଟ୍ ଦେଇଦେବେ। ଯେତିକି ଅଛି ଷ୍ଟାଚୁଟାରୀ ପିରିୟଡ଼, 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହୋଇଯିବ।